नमस्कार समय संध्या सात एवं दिन प्रमुख खबर छ प्राइम ओडिशा को स्वागत करुछि मु शक्ति बुलेटिन को आकु नवा किंतु प्रथम देखि नवा कोन रहिछि वर्तमान रा हेडलाइंस। स्टैच्यू ऑफ इक्वालिटी रो उद्घाटन रुद्राभिषेक परे रामानुजाचार्यंक 216 फुट उच्च प्रतिमार अनावरण कले प्रधानमंत्री। सनातन संस्कृति रा महान दार्शनिक समाज सुधारक भावे संत रामानुज बांटुथिले समानतार संदेश। स्मार्ट कार्ड सेवा ना संख्यार खेल विजु स्मार्ट कार्ड को नहीं प्रचार ललिपप धराउछंती राज्य सरकार विज्ञापन बलरे केवल बहप अभिजोग। मंडी अड़ुआरु वर्तिबा कु उसुना पहना अन्नदातांक धन न उठाई मिलर का चावल किणिबा पाई दरद राज्य सरकार को चासी नेतांक प्रश्न संसद रे राजनीति नुहे मंडी रु धान किण। मालकानगिरी रे भुसुड़ुछे लालगड़ बंधुकर गर्जन जगार एवं नेतांक निर्वाचनी स्लोगान माओवादी धमकपूर्ण पोस्टर जगार लगी निर्वाचनी पोस्टर दीर्घ 10 वर्ष पर पंचायत भोट देवाकू लोकों मध्य उत्साह। बस स्टैंड अव्यवस्था बलांगीर आरटीओ छक निकट नुआ बस टर्मिनाल उद्घाटन को पूरलानी 7 मास हेले आज जाए गड़िलानी चक बौद्धरे बस स्टैंड ना आश्रयस्थली दुकान बारंडार घंटा घंटा अपेक्षा करुछंती यात्री सबु जिले प्रस्तावित बस स्टैंड केबे। पप्पू बुझाई बुझाई नयांत हेले बुझिबा को नाराज प्रतिवाद करे देवदेवी विरोध में अपशब्द कहिबा पप्पू का पुरुणा रोग भगवान कृष्ण को असम्मान करी अड़ुआ अभिनेता पप्पू पंपम हिंदू भावावेग को आघात करिथिबारु मिस्टर कन्हैया को जोरदार प्रतिवाद। राज्य में मंदिर संपत्तिर महालुट 13 पीठर टंका और जमी को भी छाड़िले जबरदखलकारी कब्जा 7000 अधिक एकर जगह सीएजी रिपोर्ट रु योजनाबद्ध षड्यंत्र स्पष्ट। उद्घाटित होइछि स्टैच्यू ऑफ इक्वालिटी रुद्राभिषेक परे रामानुजाचार्य 216 फुट उच्च मूर्तिर अनावरण करिछंती प्रधानमंत्री नरेंद्र मोदी। भारतीय संस्कृति वैदिक दार्शनिक समाज सुधारक भावरे संत रामानुज बांटुथिले समानतार मंत्र। कुछ वैसा ही सौभाग्य मुझे आज श्री रामानुजाचार्य जी की कृपा से यही मिल गया। मानवता के कल्याण का जो यज्ञ उन्होंने 11वीं शताब्दी में शुरू किया था वही संकल्प यहां 12 दिनों तक विभिन्न अनुष्ठानों में दोहराया जा रहा है। पूज्य श्री जीयर स्वामी जी के स्नेह से आज विश्वक्सेन इष्टि यज्ञ की पूर्णाहुति में शामिल होना का सौभाग्य भी मुझे मिला है। मैं इसके लिए पूज्य जीयर स्वामी जी का विशेष रूप से आभार प्रकट करता हूं। उन्होंने मुझे बताया है कि विश्वक्सेन इष्टि यज्ञ संकल्पों और लक्ष्यों की पूर्ति का यज्ञ है। मैं इस यज्ञ के संकल्प को देश के अमृत संकल्पों की सिद्धि के लिए नतमस्तक होकर के समर्पित करता हूं। इस यज्ञ का फल मैं अपने 130 करोड़ देशवासियों के सपनों की पूर्ति के लिए अर्पित करता हूं। साथियों, दुनिया की अधिकांश सभ्यताओं में
अधिकांश दर्शनों में किसी विचार को या तो स्वीकार किया गया है या फिर उसका खंडन किया गया है। उन्मोचित हेला विश्वर द्वितीय सर्वोच्च प्रतिमूर्ति स्टैच्यू ऑफ इक्वालिटी। एकादश शताब्दीर भक्ति संथ श्री रामानुजाचार्यंक स्मृतिरे प्रतिष्ठित 216 फुट उच्चर स्टैच्यू ऑफ इक्वालिटी को उन्मोचन कले प्रधानमंत्री। सुना रूपा तंबा पीतल एवं जिंक एपरी पांचटी धातुर मिश्रण रे निर्मित श्री रामानुजाचार्यंक जीवन दर्शन समाज को देछि समानता एवं सामाजिक न्यायर वार्ता। प्रधानमंत्री मोदी हैदराबाद ठारे 216 फुट उच्चर स्टैच्यू ऑफ इक्वालिटी रो उन्मोचन करिछंती। स्टैच्यू ऑफ इक्वालिटी नामरे नामित ए प्रतिमूर्ति एकादश शताब्दीर भक्ति संत श्री रामानुजाचार्यंक स्मृति रे निर्माण करा जायछि। रामानुज तांक जीवन रे समाज रे समानतार विचार को आग को बढ़ाईथिले। एही मूर्ति पांच धातु सुना रूपा तंबा पीतल एवं जिंक रो मिश्रण रे निर्मित होईछि। जाति एवं धर्म समेत जीवन रो समस्त क्षेत्र रे समानता को प्रोत्साहित करथिले रामानुज। एहा दुनिया रो सबुठारु उच्चतम धातव मूर्ति मध्यरु अन्यतम। 54 फुट उच्चता विशिष्ट भद्रवेदी उपरे बसिबा मुद्रा रे रामानुजाचार्यंक एही प्रतिमूर्ति स्थापित होईछि। एही वेदी मध्यरे वैदिक डिजिटल लाइब्रेरी, प्राचीन भारतीय ग्रंथ, रिसर्च सेंटर, थिएटर एवं रामानुजक कार्य विषयरे एक शिक्षणीय गैलरी मध्य रहिछि। एही हजारे कोटीर प्रकल्प संपूर्ण रूपे भक्तंक दानरे निर्मित होईछि। 1017 ख्रीष्टाब्दरे तमिलनाडुर श्री पेरम्बुत्तारे जन्मित रामानुजाचार्य जणे वैदिक दार्शनिक एवं समाज सुधारक भाबरे प्रसिद्ध। से समाज को समानता एवं सामाजिक न्यायर वार्ता दे पूरा भारत यात्रा करथिले। रामानुज भक्ति आंदोलन को पुनर्जीवित करथिले। से निजर उपदेश रे अन्य भक्ति विचारधारा को प्रेरणा देछंती। ब्यूरो रिपोर्ट, अर्गस न्यूज। अनेरे खबर को जीवा। स्मार्ट कार्ड सेवा ना संख्या रा खेल। बिजु स्मार्ट कार्ड को नहीं प्रचार रा ललिपप धराउछी विजु जनता दल। विज्ञापन बड़े केवल बहप मारुवा अभोग। स्मार्ट कार्ड सेवा नुहे संख्यार खेल। विज्ञापन में 3.5 कोटी को मागणा चिकित्सा नहीं प्रचार। बिना विजु स्वास्थ्य कार्ड रे साधारण रोगपाई सारा देश में मागणा व्यवस्था। राज्यर भी सरकारी डाक्तरखाना मानक मागणा चिकित्सा लोकों हक। अन्य योजना को विजु स्वास्थ्य कल्याण कोई मिछ संख्यार खेल खेलुची बीजेडी। नजर पकातु बीजेडी पक्ष गणमाध्यम दि जाइए विज्ञापन पर विजु स्वास्थ्य कल्याण योजना को पंचायत निर्वाचन में आउध भाव व्यवहार कर जोरसोर प्रचार कर विज्ञापन कौच। राज्य सरकार 3.5 कोटी लोक सेवा जोगाउं अर्थात राज्यर पखापाखि 90% लोक मागणा स्वास्थ्य सेवा जोगाई दि जावर प्रचार करुच्ची बीजेडी। मात्र यार सत हेउची भारत सरकार को NHM समेत समस्त योजना को गोटे छता तले आनी संख्यार मिछ गणित राज्यवासी को भ्रमित करने को योजना करिछि बीजेडी। यार अर्थ हेउची जदि विजु स्वास्थ्य कल्याण योजना न थांता ता परे एही 3.5 कोटी लोकों मध्यरु अल्प किसी जटिल रोगी को छाड़ी सिंहभाग लोक मागणा चिकित्सा सुविधा मिल पारि थांता। तबे बीजेडी एपरि प्रचार को विरोधी टार्गेट करथिबा बेले बीजेडी कौन कहती शुणु राज्य सरकार ये आयुष्मान भारत योजना को कहीं लागू करूना सीए गोटे बड़ प्रश्नवाची ठिया होती लोकों भितर विजु स्वास्थ्य कार्ड पर पैसा कर भी आंतरिकता ना कि पैसा कर विश्वास भी ना ता स्मार्ट कार्ड पानी गार मूल्य किसी ना खाली गोटे मुख्यमंत्री चारिड़े बुल्कि बांटी थे पंचायत भोट्रे लोक को मोटिवेट करने ना स्मार्ट कार्ड मूल्य जीरो। विरोधी दल पाखे कौन वक्तव्य ना ता पाखे किसी वक्तव्य ना कौन तो समालोचना कर गणतांत्रिक प्रशास में विरोधी दल कुछ कह तो सी वक्तव्य दौर ए किसी जायास ना लोकर ग्रहणीयता एवं ये स्मार्ट हेल्थ कार्ड लोक बड़ सुरक्षार आत्मविश्वास सुरक्षार कवच हो दी। सेपटे विजु स्वास्थ्य कल्याण डिंडीम सत्वे प्रवासी मैंने जटिल रोग चिकित्सा होती वंचित। विजु स्वास्थ्य कल्याण योजना देशर किसी हाथ गणति बेसरकारी हॉस्पिटल को सामिल करा जाइतिबा नै प्रचार करा जाउछि। मात्र सूरत भली ओडिया श्रमिक अधूषित अंचल रे डाक्तरखाना समुद्र को संखे।
सुरट भळि देशर अन्य प्रांतरे रहुतबा हजार हजार प्रवासीक पई मध्ये सुविधा नाही। एपरिक ओडिशा रे विजु स्वास्थ्य कल्याण योजना रे चिकित्सा करा जतुबा साधारण रोग को सेठाकार सरकारी हॉस्पिटल रे मागणा रे चिकित्सा मिलुची। खाली सेतिक नुहे, राज्यर विभिन्न प्रांतरु विजु स्वास्थ्य कल्याण योजना को नहीं आसुथुबा किछि अभियोग भी सरकार को प्रचार को पदारे पकाइछि। ए सबु सत्य मध्ये राज्यर सरकार आयुष्मान योजना को ग्रहण न करिबा पई पण करिछन्ती। मु केरला बम्बे सुरट सबाड़े बुलिक आसछि। मु आसिया बारमासी खटिकिया बाहर जाए काम करुच्छे आज्ञा मुझे देख ली विजु स्वास्थ्य कार्ड होड़शार आगे काम दौर किंतु आम सांग सब आयुष्मान कार्ड सब धरी आउचन सड़े सब आड़े से कम दौर किंतु मोर विजु स्वास्थ्य कार्ड को धरी गला से कम दौनि। 2018 मसीह राज्य आरंभ कर विजु स्वास्थ्य कल्याण योजना को 2022 पंचायत निर्वाचन पूर्व स्मार्ट रोलबा पिंधाई सरकार आपर मुख्यमंत्री राज्य समस्त जिला बोली यार प्रचार भी कर एते सबु पर भी लोकंकु एहा प्रभावित करिनथिबा कारणरु पुणि थरे विज्ञापन जरियारे मिछ गणित संख्या खेळरे राज्यवासींकु भ्रमित करिबाकु योजना करिछि बीजेडी। भुवनेश्वर कैमरा पर्सन सनातन बेहरांग स दिव्यज्योति महंतीक रिपोर्ट अर्गस न्यूज। मंडी व्यवस्था असंतोषु बर्तवा पाई बीजेडी दिल्ली में उसुना बाहना मंडी चाषी ध्यान किपर हटव से नहीं चिंता नक मिलर पाखर केमी एफसीआई उषुना चाउल किणव से नहीं व्यस्त सरकार और शासक दल कि स्थान में मंडी धान किणा अवधि सरी आसुले भी टोकन थाई भी धान उठूनी। सोनपुर मिलर मर्जी में केमी धान किणा चली तार बास्तवता सामना को आसी देखा आम ग्राउंड जीरो रिपोर्ट। सोनपुर बीर महाराजपुरर खंडहता धानमंडी खोला आकाश तले एवं मंडी में पड़ रही हजार बस्तारु अधिक धान टोकन आसी चाषी धान धरी मंडी में अपेक्षा करछंती हेले मिलर आसुना कि धान उठुनी। मिलर मनमानी रे चली धान किणा 17 तारीख भितर आसीथिबा टोकन रो धान उठी 17 परठारु टोकन आसीथिबा चाषी को काहेकि धान उठिनी बोली प्रश्न करछंती चाषी। आउ ए होची उलुंडा ब्लॉकर जालेओ मंडी मंडी को 120 बस्ता धान आनी चाषी पद्मनाभ मिश्र हेले धान किंतु उठुनी मंडी में पड़ रही 5000 रु अधिक धान बस्ता एटी भी मिलर मर्जी में धान किणा चली प्रशासनिक अधिकारी और मिलर मधुचंद्रिकार बली पड़ुंट निरीह चाषी धान आया आमको 18 तारीख टोकन नहींचे 22 तारीख धान पकई नेमो नेमो बोल ना उठावा के बर्तमान भी आम जाले मंडी में 8000 बस्ता धान पड़ीजे एवं दीर्घ मसे हेलान चाषी मैंने सुचन राति दिन गाड़ी नाइबा एपटे सरकार और सरकारी दल किंतु चाषी पाई कम मिलर अधिक व्यस्त धान केमी उठब से उपर पदक्षेप न नहीं उषुना राजनीति में व्यस्त बीजेडी सांसद। फूड कॉर्पोरेशन ऑफ इंडिया जिसकी दायित्व है केंद्र सरकार जिसका दायित्व है ये राज्य सरकार का दायित्व नहीं है फूड प्रोक्योरमेंट कॉन्स्टिट्यूशनली है कि केंद्र सरकार को फूड प्रोक्योरमेंट करना पड़ेगा राज्य सरकार सिर्फ मदद करती है। तबे चासी नेता को अभियोग मंडी अव्यवस्था आक्रोश रु बर्तवा पई सरकारी दल एवं अरुआ उषुना को प्रसंग करुछि चासी धान बिकुछि चाउल नुहे हेले धान न किणी सरकार काहेकि मिलर को पई लबी करुछंति बोली प्रश्न करिछंति चासी नेता। देखुन आपन जेनटा रिक्वायरमेंट अछे जातीय स्तर रे कि जेनु भी हो आपन से हिसाब से आपण जेन टेक्नोलोजी अच्छे से अपग्रेड करबे ही करबे आपन वर्ष वर्ष देकरी से राइस मिलर मैंने चलई कर नहीं जाऊ के हाँ उष्णा अरुआ को गोटे राजनीतिक प्रसंग करने चेष्टा करुंट सबुठ विडम्बना कथा हो बर्तमान पंचायत निर्वाचन समय केन्द्र सरकार और सेठिकार शासक दल बीजेपी को घेरवापी गोटे रणनीति कर राज्य खाद्य जोगाण मंत्री कही एमएसपी रु टंका टीए भी कम रे धान किणी पारे नहीं मिलर हेले सबुठ कटनी छटनी रो शिकार हो कम दाम रे चासी धान बिकुले भी सरकार को निघा ना। सोनपुर सत्यव्रत प्रधान और बरगढ़ मनीष शर्मा का संबलपुर सुरेन्द्र बारिकों रिपोर्ट अर्गस न्यूज। खबर आगे भी रही बुलेटिन गोटे छोट विरति
ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ପାଇଁ ମାଓବାଦୀ ଓ ଆଣ୍ଟି ନ୍ୟାସନାଲ୍ ପିସ୍ ଫୋରମ୍ ମଧ୍ୟରେ ପୋଷ୍ଟର ବାର୍। ମାଓବାଦୀମାନେ ଭୋଟ୍ରେ ସାମିଲ ନ ହେବାକୁ ଲୋକଙ୍କୁ ଧମକ ଦେଉଥିବା ବେଳେ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ଲୋକଙ୍କୁ ଭରସା ଦେଇଛି ଆଣ୍ଟି ନ୍ୟାସନାଲ୍ ପିସ୍ ଫୋରମ୍। ସେପଟେ ପ୍ରଶାସନ ପକ୍ଷରୁ ଚାଲିଛି ପ୍ରସ୍ତୁତି, ଆସନ୍ତୁ ଦେଖିବା ମାଓଗଡ଼ରେ କେମିତି ଚାଲିଛି ପଞ୍ଚାୟତ ଲଢ଼େଇ। ମାଲକାନଗିରି ଭୁଷୁଡୁଛି ଲାଲଗଡ଼, ବନ୍ଧୁକର ଗର୍ଜନ ଜାଗାରେ ବି ନେତାଙ୍କ ନିର୍ବାଚନୀ ସ୍ଲୋଗାନ। ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର ଜାଗାରେ ଲାଗିଛି ନିର୍ବାଚନୀ ପୋଷ୍ଟର। ଦଶନ୍ଧି ଦଶନ୍ଧି ଧରି ଜଳବନ୍ଦୀ ରହିବା ସହ ଲାଲ ବାହିନୀଙ୍କ ଦବଦବା ଯୋଗୁଁ ସ୍ୱାଧୀନତା ହରାଇଥିଲେ ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳବାସୀ, କିନ୍ତୁ ଗୁରୁପ୍ରିୟା ସେତୁ ହେବା ଏବଂ ବିଏସ୍ଏଫ୍ କ୍ୟାମ୍ପ ପରେ କମିଛି ଲାଲ ଆତଙ୍କ। ଏଥର ପଞ୍ଚାୟତ ଭୋଟ ପାଇଁ ସଜାଗ ହେଉଛନ୍ତି ସ୍ୱାଭିମାନୀ। ଯେଉଁଠି ଲାଲ ବାହିନୀ ବନ୍ଧୁକ ଧରି ଚାଲୁଥିଲେ ସେଠି ଏବେ ସମର୍ଥକଙ୍କ ପ୍ରଚାରରେ ବାହାରୁଛନ୍ତି ପ୍ରାର୍ଥୀ। ନକ୍ସଲ ପୋଷ୍ଟର ଜାଗା ଲାଗିଛି ପ୍ରାର୍ଥୀଙ୍କ ପୋଷ୍ଟର। ପ୍ରଜାକୋଟ ସ୍ଥାନରେ ଏବେ ବସୁଛି ଗାଁ ବିକାଶର ବୈଠକ। ଦୀର୍ଘ ଦଶ ବର୍ଷ ପରେ ପଞ୍ଚାୟତ ଭୋଟ ଦେବାକୁ ଯାଉଥିବାରୁ ଲୋକଙ୍କ ଖୁସି କହିଲେ ନ ସରେ। ଦଶ ବର୍ଷ ଇଲେକ୍ସନ୍ ହୋଇନଥିଲା, ବହୁତ ଦୁଃଖିତରେ ଛଡ଼ୁଥିଲୁ। ଏବେ ସୁରକ୍ଷିତ ବାହିନୀ ଆସି ଆମକୁ ସୁରକ୍ଷା ଦେବାରୁ ଆମେ ବି ବହୁତ ଖୁସିରେ ଅଛୁ, ଏବଂ ଆମକୁ ଏ ବର୍ଷ ଇଲେକ୍ସନ୍ ପାଇଁ ଚାନ୍ସ ମିଳିଲାରୁ ଆମର ସ୍ୱାଭିମାନୀ ଅଞ୍ଚଳବାସୀ ବହୁତ ଖୁସିରେ ଅଛନ୍ତି। ପ୍ରାୟ ଦଶ ବର୍ଷ ହେଲା ଇଲେକ୍ସନ୍ ନ ହେବାରୁ ଲୋକ ଇଲେକ୍ସନ୍ କ'ଣ ଜାଣିନଥିଲେ, କି ଜାଣିଥିଲେ ମଧ୍ୟ ଭୁଲି ଯାଇଥିଲେ। ଇଲେକ୍ସନ୍ ପ୍ରୋଗ୍ରାମ୍ ଶୁଣି ଲୋକ ଖୁସିରେ ଅଛନ୍ତି, ଇଲେକ୍ସନ୍ ହେବ, ଗୋଟେ ନେତା ପଞ୍ଚାୟତରେ ହେବ, ତା ସହିତ ତା ଭଲ ମନ୍ଦ ବୁଝିପାରିବା ବୋଲି ଲୋକ ଖୁସିରେ ଅଛନ୍ତି। ସରପଞ୍ଚ ବଣ୍ଟ ଭୋଟ ଆମର ଏ ନିର୍ବାଚନ ବଣ୍ଟ ପାଞ୍ଚ ଦଶ ବର୍ଷ ଯାଇ ନ ହେଇଥିଲା, ବହୁତ ଅସୁବିଧା ହେଇଥିଲୁ। ଏ ବର୍ଷରୁ ଭୋଟ ଇଲେକ୍ସନ୍ ହେବାରୁ ଆମକୁ ବହୁତ ଖୁସି ଲାଗିଲା। ଏଥିରେ ଆମେ ବହୁତ ଖୁସି, କାହିଁକି ମାନେ ଆମକୁ ଗୋଟେ ସରପଞ୍ଚ ମିଳୁଛି, ତାଙ୍କ ଦ୍ୱାରା କୌଣସି ଆମର ଗାଁର ସୁବିଧା ସୁଯୋଗ ଆମେ ସରପଞ୍ଚଙ୍କ ପାଖରେ ଯାଇକରି ଜଣାଇବୁ। ସେ ଆମର ଯାହା ସରକାରଙ୍କ ସହାୟତା ମିଳିବ ସେ ଆମକୁ ଆଣିକି ଦେବ, ତେଣୁକରି ଆମେ ବହୁତ ଖୁସି ମନେ କରି ଅଛୁ। ନିର୍ବାଚନୀ ମାହୋଲକୁ ଦେଖି ଲାଲ ବାହିନୀଙ୍କ ନାଲି ଆଖି, ନିର୍ବାଚନ କରାଇ ନ ଦେବାକୁ ଲଗାଇଛନ୍ତି ପୋଷ୍ଟର। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନକୁ ବିରୋଧ କରି ଲାଗିଥିଲା ମାଓ ପୋଷ୍ଟର। ସିପିଆଇ ବିଶାଖା ମାଓ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗା ହୋଇଛି। ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଜନ୍ତାବାଇ ଅଞ୍ଚଳରେ ଏହି ପୋଷ୍ଟର ଲଗାଯାଇଛି। ଯଦି ଏହାକୁ ନ ମାନନ୍ତି ପରିଣାମ ଭୟଙ୍କର ହେବ ବୋଲି ଦେଇଛନ୍ତି ଚେତାବନୀ। ସେଭଳି ଏହାକୁ ବିରୋଧ କରି ଆଣ୍ଟି ନ୍ୟାସନାଲ୍ ଫିସ୍ ଫୋରମ୍ ପକ୍ଷରୁ ଲୋକଙ୍କୁ ଭୟ ନ କରି ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଆହ୍ୱାନ ଦିଆଯାଇଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସଜାଗ ରହିଛି, ଏବଂ ଲୋକମାନଙ୍କ ଭିତରେ ଦେଖିଲୁ ବହୁତ ଉତ୍ସାହ ଅଛନ୍ତି। ଏଥର ସେମାନେ ଭୋଟ୍ ଦେବା ପାଇଁ ବି ବହୁତ ତତ୍ପର ଅଛନ୍ତି, ଏବଂ ଦେଖିବେ କ୍ୟାଣ୍ଡିଡେଟ୍ମାନେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଗଳିରେ ସେମାନଙ୍କର ମୁଭମେଣ୍ଟ ଚାଲିଛି, ଆଉ ଏବଂ କ୍ୟାମ୍ପେନିଂ ବି କରୁଛନ୍ତି। ଦେଖିକି ଆମକୁ ବହୁତ ଖୁସି ଲାଗିଲା, ଯେମିତିକି ଆପଣମାନଙ୍କର ଡେମୋକ୍ରାଟିକ୍ ୱେରେ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ସଜାଗ ରହିଛି। ବହୁତ ଖୁସି ବିଷୟ ହେଲା, ଲୋକ ବହୁତ ଉତ୍ସାହ ଅଛନ୍ତି ଏଥର ଡାଇରେକ୍ଟଲି ପାର୍ଟିସିପେଟ୍ କରିବା ପାଇଁ। ପ୍ରାର୍ଥୀମାନେ ବି ଫ୍ରିଲି ମୁଭମେଣ୍ଟ ବି କରିପାରୁଛନ୍ତି, କିଛି ସେମିତି କିଛି ନାହିଁ। ଲ ଆଣ୍ଡ ଅର୍ଡର ପାର୍ଟ ଇଜ୍ ଆବସଲ୍ୟୁଟଲି ବହୁତ ସୁନ୍ଦର ଅଛି, ଏବଂ ଆଶା କରୁଛୁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଫ୍ରି ଆଣ୍ଡ ଫେୟାର ଇଲେକ୍ସନରେ ଏଥର ଆମର ଯେମିତି ଇଲେକ୍ସନଟା ହେବ। ପୂର୍ବରୁ 2014 ମସିହାରୁ ମାଓବାଦୀ ସମସ୍ୟା ଯୋଗୁଁ 18 ପଞ୍ଚାୟତରେ ହୋଇପାରିନଥିଲା ପଞ୍ଚାୟତ ନିର୍ବାଚନ। ଏଥର ପଞ୍ଚାୟତ ନିର୍ବାଚନ ପାଇଁ ଲୋକଙ୍କର ଉତ୍ସାହ ବଢ଼ିଛି। ସେପଟେ ସ୍ଥିତିକୁ ନେଇ ପୋଲିସ ଓ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛି ବିଏସ୍ଏଫ୍। ମାଲକାନଗିରି ଭିଡିଓ ଜର୍ନାଲିଷ୍ଟ ରାହୁଲ ଗୋଲେରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍। ବସ୍ଷ୍ଟାଣ୍ଡ ବ୍ୟବସ୍ଥା, ବଲାଙ୍ଗୀର ଆରଟିଓ ଛକ ନିକଟ ନୂଆ ବସ୍ ଟର୍ମିନାଲ ଉଦ୍ଘାଟନକୁ ପୁରିଲାଣି 7 ମାସ, ହେଲେ ଆଜି ପର୍ଯ୍ୟନ୍ତ ଗଢ଼ିପାରିଲାନି ଛକ। ସେହିପରି ବୌଦ୍ଧରେ ବସ୍ଷ୍ଟାଣ୍ଡରେ ନାହିଁ ଆଶ୍ରୟସ୍ଥଳୀ, ଦୋକାନ ବାରଣ୍ଡାରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଯାତ୍ରୀ। ସବୁ ଜିଲ୍ଲାରେ ପ୍ରସ୍ତାବିତ ବସ୍ଷ୍ଟାଣ୍ଡ କେବେ ହେବ ଦେଖିବା ରିପୋର୍ଟ। ବଲାଙ୍ଗୀର ଆରଟିଓ ଛକ ନିକଟରେ ଥିବା ନୂଆ ବସ୍ ଟର୍ମିନାଲ ଉଦ୍ଘାଟନକୁ ପୁରିଲା 7 ମାସ, ତଥାପି
ବସ୍ ଟର୍ମିନାଲକୁ ଗଡ଼ିଲାନି ଚକ। ଗତ ସେପ୍ଟେମ୍ବର 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଆସି ଏହାର ଉଦ୍ଘାଟନ କରିଥିଲେ, ହେଲେ ଚକା ଗଡ଼ୁନଥିବାରୁ ଅସନ୍ତୋଷ ବୃଦ୍ଧି ପାଇଛି। 2017 ମସିହାରେ ଏହି ନୂଆ ବସ୍ ଟର୍ମିନାଲ ପାଇଁ ରାଜ୍ୟ ସରକାର 11.65 କୋଟି ଟଙ୍କା ମଞ୍ଜୁର କରିଥିଲେ। କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ତରବରିଆ ଭାବେ ହୋଇଥିଲା ଉଦ୍ଘାଟନ, କିନ୍ତୁ ରାସ୍ତା ପ୍ରଶସ୍ତିକରଣ ସହ ଟର୍ମିନାଲର ଆବଶ୍ୟକୀୟ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ନାହିଁ। ଏବେ ପ୍ରଶ୍ନ, କାହିଁକି ତରବରିଆ ଭାବେ ବସ୍ ଟର୍ମିନାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ? ପଞ୍ଚାୟତ ଓ ପୌର ନିର୍ବାଚନ କାରଣ ନୁହେଁ ତ? ସେ ବସ୍ ଟର୍ମିନାଲଟା ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଆଗରେ ରଖିକିରି ସେଇଟା କରିଦେଇଥିଲେ ହରବର ତରବରରେ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳର ସବୁ କାମ କେବଳ ନିର୍ବାଚନକୁ ଆଖି ଆଗରେ ରଖିକି କରାଯାଇଥାଏ। ନବନିର୍ମିତ ବସ୍ ଟର୍ମିନାଲରେ ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ନଥିବାରୁ ଯାତ୍ରୀ ଅସନ୍ତୋଷ ଦେଖାଦେଇଛି, କାରଣ ଟର୍ମିନାଲ ପରିସରରେ ନିର୍ମିତ ପରିସ୍ରାଗାର ଓ ଶୌଚାଳୟ ଯାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଯାତ୍ରୀଙ୍କ ସୁରକ୍ଷା ପାଇଁ ବସ୍ଷ୍ଟାଣ୍ଡରେ ଏକ ପୋଲିସ ବିଟ୍ ହାଉସ୍ ନିର୍ମାଣ ପାଇଁ ଦାବି ହୋଇଛି। ଉଠା ଦୋକାନୀଙ୍କ ପାଇଁ ଦୋକାନ ବଜାର ସୃଷ୍ଟି କରିବାକୁ ଦାବି ହୋଇଛି। ନବୀନ ପଟ୍ଟନାୟକ ନିଜେ ଆସିକରି ତାହାକେ ଉନ୍ମୋଚନ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଚାଲୁନି ହେବାରଟା ଗୋଟେ ନିହାତି ଭାବେ ଗୋଟେ ଦୁଃଖଦ ଘଟଣା। ଏ ହେଉଛି ବୌଦ୍ଧ ଜିଲ୍ଲାର ବସ୍ଷ୍ଟାଣ୍ଡର ଦୃଶ୍ୟ। ବସ୍ଷ୍ଟାଣ୍ଡରେ ନାହିଁ ଯାତ୍ରୀ ଆଶ୍ରୟସ୍ଥଳୀ, ମାତ୍ର 2-3 ଚେୟାର ପଡ଼ିଛି। ଯାତ୍ରୀମାନେ ଦୋକାନ ବାରଣ୍ଡାରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ବସ୍ଷ୍ଟାଣ୍ଡରେ ନାହିଁ ୟୁରିନାଲ କି ପାଇଖାନା ସୁବିଧା, ଦୀର୍ଘ ଦିନ ଧରି ଡ୍ରେନ୍ ସଫା ହୋଇନାହିଁ। ଯାତ୍ରୀମାନେ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ମହିଳାମାନଙ୍କ ପାଇଁ ନାହିଁ ଆନୁଷଙ୍ଗିକ ସୁବିଧା ସୁଯୋଗ, ପାନୀୟ ଜଳ ବ୍ୟବସ୍ଥା ଥିଲେ ବି ଏବେ ତାହା ଅକାମୀ। ପବ୍ଲିକ ଯେନ୍ ବସ୍ରେ ଆସୁଛନ୍, ବସ୍ ବାଲେ ପାଣି ଟିକେ ଲାଗି ହାହାକାର ହେଇଯାଉଛନ୍। ଯାତ୍ରୀମାନେ ଆଇଲେ ଆଜ୍ଞା ରାସ୍ତାରେ ପରିସ୍ରା କରୁଛନ୍, ଆଉ କାଁ କରିବେ? ଆଉ ଏଠି ଟଏଲେଟ୍ ନାହିଁ, ଲେଡ଼ିଜ୍ମାନଙ୍କ ପାଇଁ କିଛି ନାହିଁ, ଡ୍ରେନେଜ୍ର ବ୍ୟବସ୍ଥା ନାହିଁ, ସବୁ ପ୍ରକାର ଅସୁବିଧା ଆମେ ଗତି କରୁଛୁ, ପାଣି ବି ସୁବିଧା କିଛି ନାହିଁ ଏଠି। ବସ୍ଷ୍ଟାଣ୍ଡରେ ଜାଗା ଅଭାବରୁ ବସ୍ଗୁଡ଼ିକ ଷ୍ଟାଣ୍ଡକୁ ନ ଆସି ସିଧା ଚାଲିଯାଉଛନ୍ତି। ବୌଦ୍ଧରୁ ରାଜଧାନୀ, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ବ୍ରହ୍ମପୁରକୁ ଯିବା ପାଇଁ ବସ୍ଷ୍ଟାଣ୍ଡରେ ଲାଗୁଛି ଯାତ୍ରୀଙ୍କ ଲମ୍ବା ଲାଇନ୍, କିନ୍ତୁ ବସ୍ଷ୍ଟାଣ୍ଡରେ ସେମାନଙ୍କ ପାଇଁ ନାହିଁ ସୁବିଧା। ସଫେଇ ଅଭାବରୁ ପଡ଼ି ରହୁଛି କୁଢ଼ କୁଢ଼ ମଇଳା। ନା ୟୁରିନାଲ ଭଲ ଅଛେ, 3-4 ୟୁରିନାଲ ଅଛେ, ୟୁରିନାଲ ବ୍ୟବହାର ହେଇପାରୁନାହିଁ। ବଲାଙ୍ଗୀର, ବରଗଡ଼ ସିଆଡ଼େ ଗଲେ କି ଫୁଲବାଣୀ ସବୁ ଜାଗାରୁ ଆସୁଛୁ, ତାପରେ ଏଇଟା କିଛି ସୁବିଧା ନାହିଁ। ପୁରୁଣା ବସ୍ଷ୍ଟାଣ୍ଡ ରହିଛି, ତାକୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବେ କାର୍ଯ୍ୟ କରାଯାଉନାହିଁ। ଆଜି ପର୍ଯ୍ୟନ୍ତ ଯାତ୍ରୀମାନଙ୍କର ଟଏଲେଟ୍ ଯିବା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନଟି ହେଲା, ସବୁ ଜିଲ୍ଲାରେ ବସ୍ଷ୍ଟାଣ୍ଡ ପ୍ରତିଶ୍ରୁତି କେବେ ପୂରଣ ହେବ? ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁ, ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପପୁ ବୁଝାଇ ବୁଝାଏ ନୟାନ୍ତ, ହେଲେ ବୁଝିବାକୁ ନାରାଜ ପ୍ରତିବାଦକାରୀ। ଦେବଦେବୀଙ୍କ ବିରୋଧରେ ଅପଶବ୍ଦ କହିବା ପପୁଙ୍କର ବହୁ ପୁରୁଣା ରୋଗ। ଭଗବାନ କୃଷ୍ଣଙ୍କୁ ଅପମାନିତ କରି ଅଡ଼ୁଆରେ ପଡ଼ିଛନ୍ତି ଅଭିନେତା ପପୁ ପମ୍ପମ୍। ହିନ୍ଦୁ ଭାବାବେଗକୁ ଆଘାତ କରିଥିବାରୁ ମିଷ୍ଟର କହ୍ନୈୟାଙ୍କୁ ଜୋରଦାର ପ୍ରତିବାଦ। ଆରେ ମୋ ଭାଇ କଥା ଶୁଣ, କୃଷ୍ଣ ନିଶ ରଖ ଦେଖି, ସେଥିରେ କୃଷ୍ଣଙ୍କ ନିଶ ଅଛି, ତମେ ଯଦି କହୁଛ ଚଷମା ପିନ୍ଧିଛ। ପ୍ରତିବାଦକାରୀଙ୍କୁ ବୁଝାଇବାକୁ ପପୁ କରୁଛନ୍ତି ବଡ଼ କଷ୍ଟ, ହେଲେ ବୁଝୁନାହାନ୍ତି ବଜରଙ୍ଗୀ ଜିତ୍। ଭଗବାନ କୃଷ୍ଣଙ୍କୁ ଅପମାନିତ କରି ହିନ୍ଦୁ ଭାବାବେଗକୁ ଆଘାତ କରୁଛନ୍ତି। ମୟୂର ଚୂଡ଼ ପିନ୍ଧିଛନ୍ତି, କିନ୍ତୁ କହୁଛନ୍ତି କୃଷ୍ଣଙ୍କର କ'ଣ ନିଶ ଥିଲା? ମୋ ସିନେମାରେ ରାଧା ନାହାନ୍ତି, ଶକୁନ୍ତଳା ଅଛନ୍ତି। ପ୍ରତିବାଦକାରୀ କହୁଛନ୍ତି ମିଷ୍ଟର କହ୍ନୈୟା ବଦଳରେ ଫିଲ୍ମର ନାଁ ପପୁ କାହିଁକି କରୁନ? ଭାଇରେ ସେ କୃଷ୍ଣ ନୁହଁ, ସେଥିରେ ରାଧା ନାହିଁ, ସେଥିରେ ଆଚ୍ଛା ମୁଁ ମୋ ଘରର ଗୋଟେ ଝିଅ ନା ଶକୁନ୍ତଳା ଦେଲେ କ'ଣ ପ୍ରୋବ୍ଲେମ? ଆପଣ ମିଷ୍ଟର କହ୍ନୈୟା ଦେଲେ, ମିଷ୍ଟର ପପୁ ନାହିଁ ଫିଲ୍ମରେ, ମୋ ଫିଲ୍ମରେ ମୋ ନାଁ ପପୁଙ୍କ ଅଭ୍ୟାସଗତ ଅଭଦ୍ରାମୀ। ଦେବଦେବୀଙ୍କ ବିରୋଧରେ ଅପଶବ୍ଦ କହିବା ପପୁଙ୍କ ପୁରୁଣା ରୋଗ। ପୂର୍ବରୁ ଜଗନ୍ନାଥଙ୍କ ତୁଳସୀ ଦୟାଣକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦକୁ ଆସିଥିଲେ ପପୁ, ଆଉ ପ୍ରତିବାଦରେ ପପୁଙ୍କ ମୁହଁରେ କାଳି ଫିଙ୍ଗିଥିଲା ଜଗନ୍ନାଥ ସେନା। ସେତେବେଳେ କ୍ଷମା ମାଗିଥିଲେ ପପୁ, ଏବେ ପୁଣି ଦେବଦେବୀଙ୍କୁ ନେଇ ବାହାରିଛି ପପୁଙ୍କ ପୁରୁଣା ଅଭ୍ୟାସ। ଫିଲ୍ମ ମିଷ୍ଟର କହ୍ନୈୟାରେ କୃଷ୍ଣଙ୍କୁ ଅପମାନ କରି ବିବାଦରେ ପପୁ ପମ୍ପମ୍, ଯାହାକୁ ନେଇ ମିଷ୍ଟର କହ୍ନୈୟା ଫିଲ୍ମ ପ୍ରିମିୟର ପାଇଁ କଟକ ବୃନ୍ଦାବନ ସିନେମା ହଲ୍ ଆସିଥିବା ବେଳେ ଅଭିନେତା ପପୁ ପମ୍ପମ୍ଙ୍କୁ ବିରୋଧ କରିଥିଲା ବଜରଙ୍ଗ ଦଳ।
ସଫେଇରେ ପପୁ କହିଛନ୍ତି ଯଦି ଫିଲ୍ମରେ ହିନ୍ଦୁ ଧର୍ମକୁ ଅପମାନର ଦୃଶ୍ୟ ଥିବା ପ୍ରମାଣିତ ହୁଏ ତେବେ ଫିଲ୍ମ ଲାଇନ୍ ଛାଡ଼ିଦେବେ। ସିନେମା ଦେଖନ୍ତୁ, ଆଚାଲନ୍ତୁ, ବସିକି ଦେଖିବେ, ଯଦି ଖରାପ ଲାଗିବ, ଯଦି କୃଷ୍ଣ ହେଇଥିବ, ମୁଁ ସିନେମା ଲାଇନ୍ ଛାଡ଼ିଦେବି। ବୁଝିପାରିଲେ ନା? ଯେତିକି ଫିଲ୍ମ ସବୁ ରିଲିଜ୍ କରାହେଉଛି ହିନ୍ଦୁ ଦେବାଦେବୀଙ୍କୁ ନେଇକି ଅପହାସ୍ୟ ବହୁତ ଫିଲ୍ମରେ କରାହେଇଛି, ଏଠି ବହୁତ ଜାଗାରେ ବି ବିରୋଧ ହେଇଛି, ଆଉ ବଜରଙ୍ଗଦଳ ଅଲ୍ ଓଭର୍ ଇଣ୍ଡିଆରେ ବି ବହୁତ ଜାଗାରେ ସେମିତି ବିରୋଧ କରିଛି। ମିଷ୍ଟର କନ୍ୟା ଫିଲ୍ମକୁ ଆମେ ଫିଲ୍ମକୁ ବିରୋଧ କରୁନୁ, ଯେଉଁ ଜିନିଷଟା ସେଥିରେ ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ଯେଉଁ ଅପହାସ କରାହେଇଛି ତାକୁ ଆମେ ବିରୋଧ କରୁଛୁ। ଗୋଟିଏ ପରେ ଗୋଟିଏ ଭୁଲ, ତାପରେ କ୍ଷମା ପ୍ରାର୍ଥନା। ପପୁଙ୍କର ଏ ପୁରୁଣା ଅଭ୍ୟାସକୁ ନେଇ ନଛୋଡ଼ବନ୍ଧା ବିଭିନ୍ନ ଧାର୍ମିକ ସଂଗଠନ। ସିଏ ଜଣେ ଅଭ୍ୟାସଗତ ଏଭଳି କାମ କରୁଥିବା ବ୍ୟକ୍ତି, ଏବଂ ମୋତେ ଲାଗେ ତାଙ୍କର କିଛି ମାନସିକ ବିକୃତି ଅଛି, ଅଥବା ଏମିତି କଣ୍ଟ୍ରୋଭର୍ସି ହେଲେ ତାଙ୍କର ସିନେମାର ବେପାର ହେବ, ବା କଣ୍ଟ୍ରୋଭର୍ସି ହେଲେ ସିଏ ଅଧିକ ହାଇଲାଇଟ୍ ହେବେ, ସେଥିପାଇଁ ଏଭଳି କାମ କରନ୍ତି ସବୁବେଳେ। ସେ ଜଣେ ଅଭ୍ୟାସଗତ ବ୍ୟକ୍ତି ଏଭଳି କାମ କରିବାର ଜାଗ୍ରତ ହେବା ଦରକାର। ଏସବୁ ମୁଭି ପାଇଁ ସୁରୋତ୍ତୋଳନ ଜୋରଦାର ହେବ। ଆଜି ସେନା ଓଡ଼ିଶା ସଂଗଠନ ୟା ପାଇଁ ବଡ଼ ଆନ୍ଦୋଳନ କରୁଛି, ଏ ମୁଭିକୁ କେମିତି ବନ୍ଦ ଡାକରା ଦେଇଛି। ଏସବୁ ଜିନିଷକୁ ଆମେ ଓଡ଼ିଶା ମାର୍କେଟରେ କେମିତି ରିଲିଜ୍ ନ ହଉ, ଏସବୁ ମୁଭିକୁ ଲୋକଙ୍କଠୁ କେମିତି ଲୋକଲୋଚନରୁ ଦୂରରେ ରହୁ, ଏସବୁ ଅଶ୍ଳୀଳତା ତା ପାଇଁ ଆମେ ସବୁ ଲୋକମାନଙ୍କୁ ସଚେତନ କରୁଛୁ ସେନା ଓଡ଼ିଶା ମାଧ୍ୟମରେ। ବିବାଦୀୟ ଫିଲ୍ମ ମିଷ୍ଟର କନ୍ୟାର ରିଲିଜ୍ ପୂର୍ବରୁ 2019 ଫିଲ୍ମର ପୋଷ୍ଟରକୁ ନେଇ ଉଠିଥିଲା ବିବାଦ, ଯେଉଁଥିରେ 7 ଜଣ ଝିଅଙ୍କ ବେକରେ ଦୌଡ଼ି ବାନ୍ଧି ଧରିଥିଲେ ପପୁ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। କେବଳ ସେତିକି ନୁହେଁ, କାଷ୍ଟିଂ କାଉଚ୍, ଚିଟ୍ଫୋନ୍ ଲିଙ୍କ ଭଳି ବିବାଦରେ ଫସିଥିଲେ ପପୁ। ପ୍ରଶ୍ନ ଉଠୁଛି, ପବ୍ଲିସିଟି ପାଇଁ ପପୁ ଏମିତି କରୁନାହାନ୍ତି ତ? ବାରମ୍ବାର ଧର୍ମୀୟ ଭାବାବେଗକୁ ଆଘାତ ଦେଉଥିବା ପପୁଙ୍କ ବିରୁଦ୍ଧରେ କାହିଁକି ଏମିତି କାର୍ଯ୍ୟାନୁଷ୍ଠାନ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପରବର୍ତ୍ତୀ ଖବରକୁ ଯିବା। ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ ସାମ୍ବାଦିକ ପ୍ରାଣ ହରାଇବା ଘଟଣାରେ କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁର, ଡମ୍ବ କଲାଖୁଣ୍ଟାରେ ଏକ ଘଟଣା ଘଟିଥିଲା, ଯେଉଁଥିରେକି ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିଲା। ଖବର ସଂଗ୍ରହ ପାଇଁ ଘଟଣାସ୍ଥଳକୁ ଯାଇଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା, ଫଳରେ ସାମ୍ବାଦିକ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମୃତ ସାମ୍ବାଦିକ ମୋହନଗିରି ଅଞ୍ଚଳର ରୋହିତ ବିଶ୍ୱାଳ। କଲାଖୁଣ୍ଟାରେ ମାଓବାଦୀମାନେ ପୋଷ୍ଟର ଲଗାଇଥିଲେ, ନିର୍ବାଚନ ବର୍ଜନ ଲାଗି ଲଗାଇଥିଲେ ଧମକପୂର୍ଣ୍ଣ ପୋଷ୍ଟର। ଘଟଣାସ୍ଥଳରେ ଏବେ CRPF ଓ ପୋଲିସ ଛାଉଣି କରାଯାଇଛି। ରୋହିତକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛି। ସେପଟେ ମୃତ ସାମ୍ବାଦିକ ପରିବାରବର୍ଗଙ୍କୁ 13 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ବିଭାଗ ପକ୍ଷରୁ 9 ଲକ୍ଷ ଓ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ 4 ଲକ୍ଷ ଟଙ୍କା ରୋହିତଙ୍କ ପରିବାରକୁ ତୁରନ୍ତ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆମର ଇନେ ଯେନ୍ ଅଞ୍ଚଳରେ ଯେନ୍ CRPF କ୍ୟାମ୍ପ ଅଛେ, କେବଳ ଏଇଟା ନାମକୁ ମାତ୍ର ଅଛେ, କୌଣସି ଜାଗାରେ ଇ ଯେନ୍ ଜିନିଷଟା ଯଦି ଆଜି ସେ 8 ବଜେରେ ଯେତେବେଳେ ଜଣାଲା ମୋହନଗିରିରେ ଯେତେବେଳେ କ୍ୟାମ୍ପ ଅଛେ, ବୋମା ନିଷ୍କ୍ରିୟ ଟିମ୍ ଯଦି ରାସ୍ତାରେ ଆସିକରି ସେ ବ୍ୟାନର୍କେ ଯଦି ମାନେ ଦେଖାଇ କରି ଇ ଜିନିଷ ହେଇଥିଲେ, ବୋମା ନିଷ୍କ୍ରିୟ ହେଇଥିଲେ, ଆଜି ସେ ସାମ୍ବାଦିକର ଅକାଳ ବିୟୋଗ ନେଇ ହେଇଥିଲା। ଆଜି ତା'ର ଯେନ୍ ପୁଅ ଝିଅ ଦୁଇଟା ଅଛନ୍, ସେମାନେ ଅନାଥ ହେଇଗଲେ, ହେଇକରି ତାଙ୍କୁ ଗୋଟେ ତା'ମାନେ ଶହୀଦର ମାନ୍ୟତା ଦେବାର ଦରକାର, ଯେହେତୁ ଏଇଟା ଗୋଟେ ଦୁର୍ଗମ ଅଞ୍ଚଳ। ଏ ଅଞ୍ଚଳରେ ସେ ଗୋଟେ ସଚ୍ଚୋଟ ସାମ୍ବାଦିକ ହିସାବରେ ରହୁଥିଲା, ବିଭିନ୍ନ ଲୋକଙ୍କର ବିଭିନ୍ନ ସମୟରେ ସେ ଆକ୍ରୋଶର ଶିକାର ହେଇଛେ। ସତ୍ୟ ଘଟଣା ପ୍ରକାଶ କରିବାରେ ବୋଧେ ମୋହନଗିରି ନେଇ କଳାହାଣ୍ଡିର ଗୋଟେ ସେ ନାମୀ ଦାମୀ ସାମ୍ବାଦିକ ଥିଲା, ଆର୍ ଏ ଅଞ୍ଚଳର ସମ୍ବାଦକେ ପ୍ରକାଶ କରିକରି ଏ ଅଞ୍ଚଳକେ ଆଗେଇ ନେବା ତା'ର ସବୁବେଳେ ପ୍ରୟାସ ଥିଲା। ଆମେ ଗୋଟିଏ ସେପରି ଲୋକ ହରିଛୁ, ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ଏପରି ପୁନରାବୃତ୍ତି ଯେନ୍ତା ଏ ଅଞ୍ଚଳରେ ନି ହଉ, ଏବଂ ତା'ର ଅନାଥ ପରିବାରକେ କେମିତି ସରକାର ସାହାଯ୍ୟ ଯୋଗାଇ ଦଉନ୍, ଏଇଟା ହେଉଛି ଆମ ସମସ୍ତଙ୍କର ଦାବି। ଆଜି ଶ୍ରୀପଞ୍ଚମୀ। କରୋନା କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଛି। କୋଭିଡ୍ କଟକଣା ଭିତରେ ସ୍କୁଲ କଲେଜରେ ସୀମିତ ସଂଖ୍ୟକ ପିଲାଙ୍କୁ ନେଇ ବାଗଦେବୀଙ୍କୁ ପୂଜା କରାଯାଇଛି। ପ୍ରାଇମ ଓଡ଼ିଶାରେ ଆଜି ପାଇଁ ଖବରକୁ ଏଠି ରଖିବା। ନମସ୍କାର।